ମାନବ ସୂର୍ଯ୍ୟ ଅରଣ୍ୟରେ ପଡ଼ି ଅପୂର୍ବ ସୁନ୍ଦରୀ। ଏହି ନିତାନ୍ତ ଜନମନସ୍କ ଅରଣ୍ୟ ମଧ୍ୟରେ ଦେଖି ଏହି ସୁବର୍ଣ୍ଣର ଛନ୍ଦ ଉତ୍ପନ୍ନ ହୁଏ ହେ ଦେବୀ ଅବିଳମ୍ବରେ ସନ୍ଦେହ କରୁଛି ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର ସୂର୍ଯ୍ୟ ବଂଶେ ଜାତ ଦଶ ରଥଙ୍କ କୁମର ତିନି ରାଣୀ ଠାରୁ ଜାତ ତିନି ରାଣୀ ଠାରୁ ଜାତ ଏଲୁ ଚାରି ଭାଇ ମୋହର ଜନନୀ ଗୋ କୌଶଲ୍ୟା ଆଉ ଦୁଇ ଜଣ ଭାଇ ଅଛନ୍ତି ଭରତ ଏବଂ ଶତ୍ରୁଘ୍ନ। ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ ଜାଣିଛନ୍ତି ଭରତର ଜନନୀ ହେଉଛନ୍ତି କୈକେୟୀ। ବିଧିର ବିଳମ୍ବନା ବଡ଼ ବିଚିତ୍ର। ପିତା ଦଶରଥ ତାଙ୍କର ଯୁଦ୍ଧକାଳ ଉପନୀତ ହେଲା ପରେ ସାରା ରାଜ୍ୟରେ ଘୋଷଣା କରିବାର ଥିଲା କାଲି ପ୍ରଭାତରେ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାର ରାଜା। କିନ୍ତୁ ବିଧିର ବିଳମ୍ବନା ବଡ଼ ଦାସୀ ମନ୍ଥରାଙ୍କର ବୁଦ୍ଧିରେ କୁଟୁଳ ବୁଦ୍ଧିରେ ପଡ଼ି ମାତା କୈକେୟୀ ପିତା ଦଶରଥଙ୍କୁ ଦୁଇ ବର ମାଗିଥିଲେ। ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ ଭରତର ଜନନୀ ଯେ ଅଟନ୍ତି दासी बोलो दासी बोलो हृदय माया बीता को
ଅନ୍ତପୁରରୁ ପିତା ଦଶରଥଙ୍କର ଏକ ବାର୍ତ୍ତା ଆସିଲା ଆଖି ଛଳ ଛଳ କରି ମୁମୂର୍ଷ ଅବସ୍ଥାରେ ପିତା ମୋର କହିଥିଲେ ହେ ମୋର ପ୍ରିୟ ପୁତ୍ର ଶ୍ରୀରାମ ଭରତ ଅଯୋଧ୍ୟାର ରାଜସିଂହାସନରେ ଉପବେଶ ଆଉ ତୁମକୁ ବନବାସ ଯିବାକୁ ହେବ 14 ବର୍ଷ ତେଣୁ ତୁଳସୀ ଦାସ ଲେଖିଛନ୍ତି तुझे ना मिला तो राज कोई नहीं तुझे ना मिला तो राज कोई बात नहीं तुम्हें मिल गया है वन की राज तेणु से दिन ठारू এই বন প্রদেশে দেওয়া সমস্ত প্রাকৃতিক জীব জন্তু বৃক্ষ কাষ্ঠ পাষাণ এମାନଙ୍କର রাজা হচ্ছে ভারত যে রাজা কেব অযোধ্যা নগরে भ्राता लक्ष्मण बिना दुखे मोर सेवा जतन करने से मोदगामी मोर धर्मपत्नी सीता अली अली राजकुमारी जनक ऋषिंकर से सुकोमल पादर अरण्य दुर्गम पथ अतिक्रमण कर मो साथी मोदगामी भाई भाजा घेरिया भे बनकु आइलो जाऊ गाम रस आंधे निकांचन जनमानव शुद्ध अरण्य आपण निर्भय विचरण कर मन ना कौन विधा ना कौन शंका आप जड़े नारी तथापि निर्भय विचरण कर तेणु मो मन में सन्देह जात हो परिचय प्रदान कले आम उपकृत केवल देश केवल देश इलो सतक बोले सदा शिव सुर्पणखा बोले मुगाना नेतिली
ମୋର କିଛି ଉଣା ଅଛି ନା ଦେବୀ ଆସ ହେ ଶ୍ରୀରାମ ମତେ କର ହେ ରମଣ ହେ କର ହେ ରମଣ ବୋଲେ ସଦା ଶିବ ଯାଉ ଏ କାମ ଦଶଣ ବୋଲେ ସଦା ଶିବ ଯାଉ ଏ କାମ ଦଶଣ ବୋଲେ ସଦା ଶିବ ଯାଉ ଏ କାମ ଦଶଣ। ଏ ଦେବୀ ତମେ କାମନା ଯୁକ୍ତ ମନ ନେଇ ମୋ ନିକଟକୁ ଆତ୍ମସମର୍ପଣ କରିବାକୁ ଆସିଛ ଏ କଥା କେବେ ମଧ୍ୟ ସମ୍ଭବ ହେବ ନାହିଁ ଦେବୀ ମୁଁ ଆସିଛି ପିତୃ ସତ୍ୟ ରକ୍ଷା ପାଳନ କରିବା ନିମନ୍ତେ ଏ ଅରଣ୍ୟକୁ ଏ ଅରଣ୍ୟ ହେଉଛି ମୋର କର୍ମସ୍ଥଳ ଜାଣିଛ ଦେବୀ ସେଦିନ ଦେବଦେବ ମହାଦେବଙ୍କର ପତ୍ନୀ ମାତା ସତୀ ମୋତେ ପରୀକ୍ଷା କରିବା ପାଇଁ ସୀତାଙ୍କ ରୂପ ଧାରଣ କରି କୈଳାସରୁ ଛୁଟି ଆସିଥିଲେ ଆମର ଏଇ ଭୂମ ପ୍ରଦେଶକୁ ସୀତାଙ୍କ ରୂପ ଧାରଣ କରିଥିବା ସତ୍ତ୍ୱେ ଭ୍ରାତା ଲକ୍ଷ୍ମଣ ତାଙ୍କୁ ଚିହ୍ନି ପାରିଥାନ୍ତେ ତାଙ୍କର ପଦ ଯୁଗଳକୁ ଦେଖି ସେ ଜାଣିଥିଲେ ଯେ ଏଇଟା ହେଉଛନ୍ତି ସ୍ୱୟଂ ମହାସତୀ ସେଇଠୁ ମହାସତୀ ଅପମାନିତ ହୋଇ ପ୍ରତ୍ୟାବର୍ତ୍ତନ କରିଥିଲେ କୈଳାସକୁ ଏବଂ ସେହିଦିନ ଠାରୁ ଗୌରୀ ରୂପରେ ଏହି ସଂସାରରେ ସେ ପୂଜିତ ଆଉ ଜାଣିଛନ୍ତି ଦ୍ୱିତୀୟରେ এই ভূমিজ দেবী জানকী যে কি যুগ যুগ পাই ମୋ ସାଥିରେ ସେ ଅଛନ୍ତି ନିଜର କର୍ମ ବଳରେ ନିଜର ଭାଗ୍ୟ ବଳରେ ନିଜର ଭକ୍ତି ବଳରେ ଆଉ ତୃତୀୟ ଏଇ କଳିଯୁଗରେ ଯେଉଁ ନର ଯେଉଁ ନାରୀ କାମନା ବାସନା ରହିତ ହୋଇ ମୋ ନିକଟରେ ଆତ୍ମସମର୍ପଣ କରେ ଖୋଲା ମନରେ ମୁଁ ତା ପ୍ରତି ସବୁବେଳେ ସଦୟ ହେଇଥାଏ ଯେଉଁ ମଣିଷ ମନରେ ଜ୍ଞାନର ଗଙ୍ଗା ପ୍ରବାହିତ ହୁଏ ପାପ କଳୁଷ କଳ୍ମଷ ତ୍ୟାଗ ସେହି ବାସ ଆଉ ଚନ୍ଦ୍ରପୁରରେ ହେଉଛନ୍ତି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରେମ ଭିକ୍ଷା କରୁଛି କାମ ଯୁକ୍ତ ଯଦି ତୁମ ମନରୁ ଗର୍ବ ଦମ୍ଭ ଅହଙ୍କାର କାମନା ବାସନା ସବୁ ପରିତ୍ୟାଗ କରିବ ମୁଁ କଥା ଦେଉଛି ଦେବୀ ଦ୍ୱାପର ଯୁଗରେ ନିଶ୍ଚିତ ଭାବରେ ମୁଁ ତୁମର ସହିତ ଅଗ୍ରସର କରିବି ଏ କଥା ମନେ ରଖିବ ଦେବୀ ଶ୍ରୀରାମ ବୋଲନ୍ତି ଶୁଣ ନାରୀ सीता बीनु आने नेत्र न कण इगोर सीता बीनु आने नेत्र न कण इगोर श्री राम सीता बलिष्ठ बाहुयुक्त मोर भ्राता लक्ष्मण से पत्नी सहित मो साथी आसी ना
से विपत्ति को हेके आसी तमे जदि ताकू प्रेम निवेदन करि पारो से जदि ताकू स्वीकार करूची मोर कोनोसी आपत्ति नाही पारो जेबे लक्ष्मण पास जा जा पारो जेबे लक्ष्मण पास जा जा बोले सदा शिव बोले सदा शिव तारा होइबु भारी जातु होइबु भारी भ्राता लक्ष्मण को निकट को जाई निजर मनर भाषा निजर अंतर्वेदना तुम्हें जणाई पाई हौ ताहले मु तुम कथा माने लक्ष्मण पाखକୁ ଯାଉଛି ओहो एटा ताले लक्ष्मण आहा कि सुंदर हस्तरे धनुषर पुणी शिरे जटाभार याकू पाइले मन मरा होइबो पवित्र जाई जाई ताको मन कथा कहबे हेले से मते मना करबनी तो कोन हेले मना करबो मोरे सुंदर रूप को देखी मो सुंदर रूप रे लीन होई निश्चय इच्छा से मो कथा राजी हे जीवो ताइले विलंब काहे सुनी करी सुर्पणखा तहुगा लाथरे प्रवेश होइला जाई लक्ष्मण छामुरे धीरे बसी बोलाई हे सुनासा तुमिति सुनासा तुमिति रावण देले तुम्हें तुम्हारा मन अनुरूपे बरा अपूर्व सुंदरा तू कबीरा आशा है लक्ष्मण करा है रावण है करा है रावण बोले सदा शिव जाऊ मु देखिली तब प्रभु श्री रामचंद्र तार व्याख्या करते पाखरे से हम राजा मु तांकर दास से राजा को छाड़ी ए दास पाखरे कोन कहि बोले सब अछि सोहणी बोलंती लक्ष्मण विभा परियोथी मोहिती जानो गोनारी रतना उर्मिला मोहाच्या जानो गोनारी रतना उर्मिला मोहाच्या जानो गोनारी रतना उर्मिला मोहाच्या जानो गोनारी रतना सुंदरी नामना दीना जेते मन कले न मानु मन
ये जो रूप सोचानी मन को विकास था ना तोहरा रूप मुझे नुहागी भजना Whatever
শান্ত হন এই সামান্য অসুবিধাକୁ বধ କରି রঘুবংশরে ଆଉ କଳଙ୍କ ଲଗାଇବାକୁ ଚେଷ୍ଟା କଲେ শূর্পণখা দশা দেখি রাম সীতা শূর্পণখা দশা দেখি রাম সীতা অতি হরষ হইলে লক্ষণ লোকକୁ ଚାହିଁଲ ଶ୍ରୀରାମ ଏମନ୍ତ କାନ୍ଦିଲେ ଭାଇ ଆଉ ସୁର୍ପାକୁ ନବାର ତୁରିଲେ ଭାଇ ଛାଡ଼ି ଦିଅ ସେ ଯାଉ ପଳାଇଲେ ଭାଇ ଛାଡ଼ି ଦିଅ ସେ ଯାଉ ପଳାଇଲେ ଭାଇ ଛାଡ଼ି ଦିଅ ସେ ଯାଉ ପଳାଇଲେ ଭାଇ ଏଥର ତିରିକୁ ପ୍ରାଣେ ବଧ କଲ ନାରୀ ହତ୍ୟା ଦୋଷ ହେବ ଏଥର ତିରିକୁ ପ୍ରାଣେ ବଧ କଲ ନାରୀ ହତ୍ୟା ଦୋଷ ହେବ ଧର୍ମ ଦୋଷ ଜୀବ ଚଳିତେ ଲକ୍ଷଣ ଶତ୍ରୁ ଦୋଷ ଛୁଡ଼ିବ ରେ ଭାଇ ସ୍ଥାୟୀ ବଧ ଉଚିତ ନୁହଁ ରେ ଭାଇ ଛାଡ଼ି ଦିଅ ସେ ଯାଉ ପଳାଇଲେ ଭାଇ ଛାଡ଼ି ଦିଅ ସେ ଯାଉ ପଳାଇଲେ ଭାଇ କ୍ରୋଧ ସମ୍ବରଣ କର
ଆଜ୍ଞା କରନ୍ତୁ हेलो ସେଇ ଦୁର୍ଦ୍ଦଶା ପରେ ନିଶ୍ଚୟ ଏକ ବିପଦର ଆଶଙ୍କା ରହିଛି ତେଣୁ ଆମକୁ ସାବଧାନ ହେଇକି ରହିବାକୁ ପଡ଼ିବ ଆସନ୍ତୁ କିଛି କ୍ଷଣ ପର୍ଣ୍ଣକୁଟୀର ମଧ୍ୟରେ ବିଶ୍ରାମ କରିବା ଚାଲ